ସଙ୍କଟରେ ଆଦିବାସୀ ମା, ରାତି ପାଇଲେ ଘରେ ପାଣି ଛିତା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନେ ରାସ୍ତା ଓ ପାଣି ପରି ମୌଳିକ ସୁବିଧାରୁ ବଞ୍ଚିତ। ଗ୍ରାମାଞ୍ଚଳରେ ବିକାଶ ଦିଗରେ ଆଜି ବି ବିକଳ ଚିତ୍ର ଦେଖିବାକୁ ମିଳୁଛି। ପଞ୍ଚମ ପାଳି ସରକାର ବିଜୟ ଲାଭ କରିଥିଲେ ହେଁ ଗ୍ରାମାଞ୍ଚଳରେ ଜଳପଥଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ସୁଧୁରିବାର ନାଁ ଧରୁନାହିଁ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କଦହ ଗ୍ରାମର ମହିଳାଙ୍କୁ ସକାଳ ହେଲେ ଘରେ ପାଣି ଚିତା। ତେବେ ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରତି ପରିବାରକୁ ପାନୀୟ ଜଳ ଯୋଗାଇବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ସ୍ଥାନୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଲୋକେ ପାଣି ପାଇଁ କଲବଲ ହେଉଛନ୍ତି। ନାଳ ପାଣି ଖାଉଛି ବାଲିଚୁଆ କରିକି, ଆଉ ପାଣି ବି ସେଠି ଆଣୁଛି କିନ୍ତୁ ବହୁତ ବାସୁଛି, ଆଉ ରାସ୍ତା ଯିବାଟା ବି ବହୁତ ପ୍ରୋବ୍ଲେମ ହେଉଛି, ଆଉ ସେଠି ବି ଯାଉଛି କିନ୍ତୁ ରାସ୍ତା ତ ମାନେ ଇଏରେ ଅଛି ନା, ମାନେ ଆମ ରାସ୍ତାରେ ଯାଉଛି କିନ୍ତୁ ରାସ୍ତା ଏଇ ସାଇଡ଼ରେ ଅଛି, ନଟା ଫଟା ଅଛି, ସେଠି ବି ଝାଡ଼ା ବସୁଛନ୍ତି, ହେଲେ ସେଇଟା ବାସି ବାସିକି ଯାଉଛି, ଆଉ କ'ଣ କରିବା? ପାଣି ପାଇଁ ତ ନିହାତି ଯିବାକୁ ପଡ଼ିବ ନା, ଖାଇବା ତ ନିହାତି ଆମର ନା, ଆଉ ସେଥିପାଇଁ ଆମେ କହୁଛି ନିହାତି ଆମର ଆଉ ଟ୍ୟୁବୱେଲ ଦରକାର। ସେପଟେ ଗ୍ରାମରେ ବସବାସ କରୁଥିବା ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ପାଖକୁ ଆଜି ପର୍ଯ୍ୟନ୍ତ ଟୋପାଏ ହେଲେ ବି ବିଶୁଦ୍ଧ ପାଣି ପହଞ୍ଚି ନାହିଁ, ଯାହାକୁ ଯୋଗାଇବାରେ ଅସମର୍ଥ ହୋଇଛନ୍ତି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ଗୋଟିଏ ନଳକୂପ ରହିଛି, ହେଲେ ସେଠାରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ, ତେଣୁ ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ପାଣିର ବ୍ୟବସ୍ଥା ନଥିବାରୁ ପାଣି ପାଇଁ ସେମାନେ କିଛି ଦୂରରେ ଥିବା ନାଳ ପାଣି ଉପରେ ନିର୍ଭର କରିଥାନ୍ତି। ଆମର ଗାଁରେ ବହୁତ କିଛି ପ୍ରୋବ୍ଲେମ ଦିଶୁ, ଆମେ ଏଗୁଡ଼ାକ ଆମେ ଅବଜେକ୍ସନ କରୁଛି। ଆମର ଗାଁରେ ଗୋଟେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କିଛି ନାହିଁ, ଛୁଆ ପିଲା ବି ସ୍କୁଲ ବି ଯାଉପାରୁନି, ଆଉ କିଛି ନାହିଁ, ଯେ ଖାଳଟା ଆମର ବନା ହେଇଗଲା ମାନେ ସେ ପୋଲ ବି ନାହିଁ, ଆଉ ଛୁଆମାନେ ବି କିଛି ପଢ଼ାପଢ଼ି ବି କରିପାରୁଛନ୍ତି। ଆମ ଗାଁରେ ଗୋଟେ ଟ୍ୟୁବୱେଲ ଗୋଟେ ହେଇଥିଲେ ଆଉ ଆମର ଭଲ ହେଇଥାନ୍ତା। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନ କେବେ ଏହି ଗ୍ରାମବାସୀଙ୍କ ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରୁଛନ୍ତି। ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।